ବିବାଦ ଘେରରେ କ୍ଷୁଦ୍ର ଜଳସେଚନ ବିଭାଗ ଚାଷୀଙ୍କୁ ମିଳିନି 31 ବର୍ଷ ତଳର କ୍ଷତିପୂରଣ। ସରକାରୀ ପ୍ରକଳ୍ପ ପାଇଁ ଅଧିଗ୍ରହଣ ହୋଇଥିଲା ଚାଷୀଙ୍କ ଜମି, ନା ମିଳୁଛି କ୍ଷତିପୂରଣ, ନା ଶେଷ ହେଉଛି ପ୍ରକଳ୍ପ କାମ। ଅଧପନ୍ତରିଆ ଅବସ୍ଥାରେ ନାଣ୍ଡୁଆ ଝର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ଯାଜପୁର ବଡ଼ଚଣା ବ୍ଲକ ପଡ଼ା ଗ୍ରାମ ନାଣ୍ଡୁଆ ଅଞ୍ଚଳର ନାଣ୍ଡୁଆ ଝର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ 1999 ମସିହା ଜୁଲାଇ ମାସରେ ତତ୍କାଳୀନ ବିଭାଗୀୟ ମନ୍ତ୍ରୀ ଭୂପିନ୍ଦର ସିଂ ଓ ବିଧାୟକ ସୀତାକାନ୍ତ ମହାପାତ୍ର ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 15ରୁ ଅଧିକ ଚାଷୀ ପରିବାରଠାରୁ ପାଖାପାଖି 20 ଏକରରୁ ଅଧିକ ଜମି ପ୍ରକଳ୍ପକୁ ହସ୍ତାନ୍ତର କରାଯାଇଥିଲା, କିନ୍ତୁ 31 ବର୍ଷ ପରେ ମଧ୍ୟ ଚାଷୀଙ୍କୁ ମିଳିପାରିନି କ୍ଷତିପୂରଣ। ସ୍ଥାନୀୟ ଚାଷୀମାନେ ଅଭିଯୋଗ ଉଠାଇବା ସହ ହକ୍ ପାଇବା ପାଇଁ ଦାବି କରିଛନ୍ତି। ପ୍ରକଳ୍ପ କାର୍ଯ୍ୟ 1999 ମସିହାରେ ଆରମ୍ଭ କରାହୋଇଥିଲା। ତତ୍କାଳୀନ ଜଳସେଚନ ମନ୍ତ୍ରୀ ଶ୍ରୀଯୁକ୍ତ ଭୂପିନ୍ଦର ସିଂ ଏବଂ ତତ୍କାଳୀନ ବିଧାୟକ ଶ୍ରୀଯୁକ୍ତ ସୀତାକାନ୍ତ ମହାପାତ୍ରଙ୍କ ଉପସ୍ଥିତିରେ ଏହାର ଶିଳାନ୍ୟାସ କରାଯାଇଥିଲା। ସେ ସମୟରେ ଯେଉଁ କଣ୍ଟ୍ରାକ୍ଟର କାମ ନେଇଥିଲେ ସେ କାମ ଅଧା କରିଥିଲେ। ସେ ସମୟରେ ଆମେ କ୍ଷତିଗ୍ରସ୍ତ ଚାଷୀମାନଙ୍କର କ୍ଷତିପୂରଣ ପାଇବାର ବ୍ୟବସ୍ଥା ଦରପନ୍ତରିଆ ରହିଗଲା। ସେ ସମୟରେ ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ 4-1 ଏବଂ 6-1 ନୋଟିଫିକେସନ୍ ହୋଇଥିଲା, ଖବରକାଗଜରେ ବାହାରିଥିଲା, ଏବଂ କ୍ଷୁଦ୍ର ଜଳସେଚନ ବିଭାଗ ଚାଷୀମାନଙ୍କର ଗୋଟେ ତାଲିକା ମଧ୍ୟ ପ୍ରକାଶ କରିଥିଲେ, କାହାର କେତେ ଜମି ଯାଉଛି ତାର ମଧ୍ୟ ଏକ ତାଲିକା ପ୍ରକାଶିତ ହୋଇଥିଲା। କିନ୍ତୁ କୌଣସି କାରଣବଶତଃ ସେ ସମୟର ଠିକାଦାର କାମ ଅଧାରେ ରଖିଦେଲେ, ନ୍ୟାୟାଳୟରେ ମାମଲା ଝୁଲି ରହିଲା, ଇତିମଧ୍ୟରେ ସେ ଠିକାଦାରଙ୍କର ମୃତ୍ୟୁ ହୋଇଗଲା ଏବଂ କାମ ଅଧାରେ ଅଟକି ଗଲା। 2018 ଦେଲେ ଟେଣ୍ଡର କରିନାହାନ୍ତି, ସେମିତି କାହାକୁ ଦେଲେ ଠିକାଦାର, ସିଏ ଆସି ତାର କାମ କଲା, କିନ୍ତୁ ଆମ କଥା କିଛି ଶୁଣିଲେନି। ଆମେ ସାର୍ ଆମର ଯାଇକିରି SDO କହିଲେ, ସାର୍ ଇଞ୍ଜିନିୟର କହିଲେ, କହିଲେ ବ୍ୟସ୍ତ ହେବା ଦରକାର ନାହିଁ, ତୁମର ମଝିଟା ବନ୍ଧା ହେବନି, ପଇସା ଦିଆ ସାରିଲା ପରେ ଆମେ କାମ କରିବୁ। ବାରମ୍ବାର ଅଭିଯୋଗ ପରେ ଚାଷୀଙ୍କୁ ଜମିର ମୂଲ୍ୟ ଦେବା ପାଇଁ ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀ ପ୍ରତିଶ୍ରୁତି ଦେଇଥିଲେ। 2018 ଡିସେମ୍ବର ମାସରେ ସାଧାରଣ ନିର୍ବାଚନରେ ଭୋଟ ହାତେଇବା ପାଇଁ ତରବରିଆ ଭାବେ କାର୍ଯ୍ୟର ଶୁଭାରମ୍ଭ କରିଥିଲେ, କିନ୍ତୁ କାମ ସେମିତି ଅଧାରେ ରହିଗଲା। ଫଳକ ଅଛି କିନ୍ତୁ କିଛି ସୂଚନା ନାହିଁ। ପ୍ରକଳ୍ପରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଜମିହରା ଚାଷୀ ଆଜି ବି ନିଜ ହକ୍ ପାଇବାରୁ ବଞ୍ଚିତ ଅଛନ୍ତି। ଚାଷୀ ଜମି ପାଇଁ ନା ଟଙ୍କା ପାଉଛି, ନା କ୍ଷେତରେ ଚାଷ କରିପାରୁଛି, ସେପଟେ ଚାଷୀଙ୍କୁ ଟଙ୍କା ମିଳିନି ବୋଲି ପ୍ରକଳ୍ପ କାର୍ଯ୍ୟ ବନ୍ଦ ରହିଛି ବୋଲି ବଡ଼ଚଣା ନିର୍ବାହୀ ଯନ୍ତ୍ରୀ କହିଛନ୍ତି। 30 ବର୍ଷ ହେଲାଣି ଆମକୁ ଅସୁବିଧା ହେଲାଣି, ସେ ଚାଷ ଜମିକୁ ସବୁ ମାଟି ଉଠାଇକି ଏଗାଡ଼ କରିଦେଲେ, ଆଉ ଜମି ବି ହେଇ ଜମି ଚାଷ ବି ହେଇପାରିବନି, ଏଭଳି ପରିସ୍ଥିତି ରହିଛୁ, ଆଉ କଟି ଖାଉଛୁ ମଜୁରୀ। ପ୍ରକଳ୍ପ ଆରମ୍ଭକୁ 31 ବର୍ଷ ବିତି ସାରିଥିଲେ ମଧ୍ୟ ଆଜି ଯାଏଁ ଶେଷ ହୋଇନାହିଁ। ତେବେ ଆଉ କେତେ ବର୍ଷ ପରେ ପ୍ରକଳ୍ପ କାର୍ଯ୍ୟ ଶେଷ ହେଉଛି ଏବଂ ଚାଷୀମାନେ ସେମାନଙ୍କ ହକ୍ ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।